କୃତି ସାହିତ୍ୟରେ ଆଜି ଶୁଣିବା ଗଣେଶ୍ୱର ମିଶ୍ରଙ୍କ ଗଳ୍ପ ଶାଳବୃକ୍ଷ ବ୍ରହ୍ମରାକ୍ଷସ ଓ କାଠଚୋର ପ୍ରସଙ୍ଗ ସରକାରଙ୍କର କୌଣସି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥାଏ ବହୁ ପୁରୁଣା ଶାଳ ବୃକ୍ଷଟିଏ ତହିଁରେ ବସତି କରିଥାଏ ଗୋଟିଏ ବ୍ରହ୍ମରାକ୍ଷସ ଦିନେ ମଧ୍ୟରାତ୍ରରେ ସେହି ଶାଳ ବୃକ୍ଷ ମୂଳରେ ପହଞ୍ଚିଲେ খদড় ধোতি পঞ্জাবি পরিহিত পৃথুকায় জে মধ্যবয়স্ক দুই জন আদিবাসী শ্রেণী কুঠার হস্ত শ্রমজীবী আক ট্রক দুহে ক্ষিপ্র বেগের ট্রক্রু ও কুঠারের শাড়বৃক্ষ মূলরে প্রথম প্রহার মারতে নিদ্রাভঙ্গ হল ব্রহ্মরাক্ষা নিদ টম স্বর সে কহিলা ভো মানে মধ্যাত্ৰ এঠাই তুম মানৰ কি কাৰ্য পৃথুকায় মধ্যবয় ব্যক্তি জানক কহিলে মোৰ জনেৰা কাঠ ব্যৱসায়ী মধ্যাত্ৰি মোৰ মোৰ কৰ্তব্য কৰি থাকে তুমাৰ পৰীয় ব্ৰহ্মৰাক্ষস কহিলা মু জে ব্ৰহ্মৰাক্ষস এই শা বৃক্ষেৰে বহু বৰ্ষ ৰ মোৰ বৃক্ষটি উৎপাদিত কৰিব অধিকাৰ তুমি মানে পাইল কেও वयस्क आजक बहु वर्ष है मु चोरा काठ व्यवसाय करेस स्वाधीनता लाभ कला ही आम मानक कौलिक वृत्ति एटी प्राय अर्धाधिक मु लंडा कर सारे अर्थात मोत के मो अधिकार संपर्क मेंजौक्तिक प्रश्न पचार पचारिना तेज तुम संगे बंधुता हाँ मोर परम सौभाग्य व्यवसाय तो जनक गोटे रुमाल କିଛି କାଗଜ ଜାତୀୟ ବସ୍ତୁ ବାନ୍ଧି ବ୍ରହ୍ମରାକ୍ଷସ ଉଦ୍ଦେଶ୍ୟରେ ଶାଳବୃକ୍ଷ ଉପରକୁ ନିକ୍ଷେପ କଲେ ବ୍ରହ୍ମରାକ୍ଷସ ତାର ପ୍ରକାଣ୍ଡ ଲମ୍ବା ହାତରେ ରୁମାଲଟିକୁ ଅନାୟାସରେ ଧରି ନେଇ ତାକୁ ଖୋଲି ଦେଖିଲା ଓ ତାପରେ ରୁମାଲ ଓ କାଗଜ ଜାତୀୟ ବସ୍ତୁଗୁଡ଼ିକୁ ତାତ୍ସଲ୍ୟରେ ବ୍ୟବସାୟୀ ଉପରକୁ ଫିଙ୍ଗୁ ଫିଙ୍ଗୁ ହୋ ହୋ ହୋଇ ହସି ଉଠିଲା ଏବଂ କହିଲା ମୋର ଅସଲ ପରିଚୟ ଜାଣିଥିଲେ ତୁମେ ଆଜି ମୋତେ ମାତ୍ର କେତେ ସହସ୍ର ମୁଦ୍ରା ଲାଞ୍ଚ ଦେଇ ଶତସହସ୍ର ମୂଲ୍ୟର ଏହି ଶାଳ ବୃକ୍ଷଟିକୁ କବଳିତ କରିବାର ଦୁଃସାହସ କରିନଥାନ୍ତ ବ୍ୟବସାୟୀ ମଧ୍ୟବୟସ୍କ ତୁମକୁ ଅପମାନିତ କରିଥିବାରୁ ମୁଁ ଦୁଃଖିତ ବ୍ରହ୍ମରାକ୍ଷସ ଜଙ୍ଗଲରେ ଶାଳ ବୃକ୍ଷମାନଙ୍କର ଅଭାବ ନାହିଁ ତୁମେ ଗୋଟିଏ ଡାଁରେ ଅନ୍ୟ ଯେକୌଣସି ଶାଳ ବୃକ୍ଷକୁ ଚାଲିଯାଇପାର ମୋ ପ୍ରତି ସଦୟ ହୋଇ ମୋତେ ଏହି ବୃକ୍ଷଟିକୁ ହାଣିବାକୁ ଅନୁମତି ଦିଅ ব্ৰহ্ম ৰাক্ষ কহা দেখ বন্ধু মু মনুষ্য তিমপৰিখ দুখ লাভ ক্ষতি সম্পৰ্কে ৰিতিত তুমতি তণু মোৰ কোনো ঘৃণা ক্ৰোধ বা অসূয়া ভাৱ নাই কিন্তু তুম মনুষ্যমানকৰ মংগল সাধন পাই মোৰ নিবেদন প্ৰাকৃতিক পৰিৱেশৰ সুৰক্ষা পাই ତୁମେ ବୃକ୍ଷହଣା ବ୍ୟବସାୟ ପରିହାର କରି ଅନ୍ୟ କୌଣସି ଅଧିକ ଲାଭଜନକ ବୃତ୍ତିରେ ମନୋନିବେଶ କର ବ୍ରହ୍ମରାକ୍ଷସ ଓ ବ୍ୟବସାୟୀଙ୍କ କଥୋପକଥନରେ ବିରକ୍ତି ପ୍ରକାଶ କରି ଶ୍ରମଜୀବୀ ଦୁହେଁ ଏହା ମଧ୍ୟରେ ଅନ୍ୟ ଏକ ବୃକ୍ଷ ମୂଳରେ ବସି ବିଡ଼ିରେ ନିଆଁ ଧରାଉଥିଲେ ମଧ୍ୟରାତ୍ରମାନଙ୍କରେ ଚୋରା କାଠରେ ମଣ୍ଡିତ ହେବାର ସଚରାଚର ଗୌରବ ଅର୍ଜନ କରୁଥିବା ଟ୍ରକ୍ଟି କିପରି ଶୂନ୍ୟ ଓ ହତଭାଗ୍ୟ ଦିଶୁଥିଲା ମଧ୍ୟବୟସ୍କ ନିରବ ରହିବା ଲକ୍ଷ୍ୟ କରି କହିଲା ବ୍ରହ୍ମରାକ୍ଷସ ତା ଛଡ଼ା ବ୍ୟବସାୟୀ ଏହା ଗୋଟିଏ ସଂରକ୍ଷିତ ଜଙ୍ଗଲ ଏଠାରେ ବୃକ୍ଷହଣାର ଭୟ ନଥିବ ଚିନ୍ତା କରି ମୁଁ ଏଠାରେ ମୋର ବାସସ୍ଥାନ ନିରୂପିତ କରିଥିଲି ଅସଂଖ୍ୟ ଜଗୁଆଳି ବନ୍ଧୁକ ହସ୍ତରେ ଏଇ ଜଙ୍ଗଲଟିକୁ ଜଗିଛନ୍ତି ଏସବୁ ସତ୍ତ୍ୱେ ତୁମେ ସଦଳବେଳେ ଏ ଜଙ୍ଗଲରେ ପ୍ରବେଶ କଲ କେମିତି ନିରବତା ଭଙ୍ଗ କରି ଉଚ୍ଚସ୍ୱରରେ ହସି ଉଠିଲେ ବ୍ୟବସାୟୀ ବନ୍ଧୁକଠାରୁ ମୁଦ୍ରା ଅଧିକ ଶକ୍ତିଶାଳୀ ଏହା କିପରି ମୁଁ ତୁମକୁ ବୁଝାଇବି ବ୍ରହ୍ମରାକ୍ଷସ ସ୍ୱାଧୀନ ଭାରତର ନାଗରିକ ହୋଇଥିଲେ ସଂରକ୍ଷିତ ଜଙ୍ଗଲରେ ଶାଳକାଠ ହାଣିବା ଏକ କଠିନ ବ୍ୟାପାର ବୋଲି ତୁମେ ମନେ କରିନଥାନ୍ତ ଅତପର ବ୍ୟବସାୟୀ ଆଉ ବାକ୍ୟବ୍ୟ ବାକ୍ୟବ୍ୟୟ ଅନାବଶ୍ୟକ ମନେକରି କିଛି କ୍ଷଣ ଶ୍ରମଜୀବୀ ଦୁହିଁଙ୍କ ସହିତ ଫୁସ୍ଫୁସ୍ ହେବା ପରେ ପୁନର୍ବାର ସେହି ଶାଳବୃକ୍ଷ ମୂଳକୁ ଆସିଲେ श्रमजीवी दुहे तुरंत कुठार प्रहार आरम्भ गरिदेले शालवृक्ष चोप बद्मास एतेबल ब्रह्मरा के ब्रह्मराक्षस आकाश पठा क्रोध देखिले व्यवसायी ओ श्रमजीवी दुहे एक प्रकार हनुमन्त प्रायः भुस किना डा डा ब्रह्मराक्षस रड निँ परि आखि पिचु परि सर्वांग सर्वा शालवृक्ष परि उच्च चोप दोहरैला ଆଉ ଗୋଟିଏ କୁଠାର ପାହାର ଦିଅ ତ ମୋ ବୃକ୍ଷ ମୂଳରେ ତାପରେ ଦେଖିବ ମୁଁ କ'ଣ କରିବି କୁଠାର ଖସି ପଡ଼ିଲା ଶ୍ରମଜୀବୀ ଦୁହିଁଙ୍କ ହାତରୁ କୌଣସି କାରଣରୁ ହଠାତ୍ ଆର୍ଦ୍ର ହେଲା ବ୍ୟବସାୟୀଙ୍କ ଅଣ୍ଟାର ନିମ୍ନାଂଶ ଥରୁଥାନ୍ତି ସେମାନେ ପ୍ରଚଣ୍ଡ ବାତ୍ୟାରେ ଶାଳପତ୍ର ପରି ମୋର ଅସଲ ପରିଚୟ ଏଯାଏଁ ଜାଣିନାହୁଁ ତୁ ନରିଆ ବ୍ରହ୍ମରାକ୍ଷ ସମୂହରୁ ଆପଣଙ୍କ ପିତୃଦତ୍ତ ନାମଟି ଶୁଣି ତତ୍କ୍ଷଣାତ୍ ତା' ପାଦ ତଳେ ପଡ଼ିଗଲା ନରି ମହାନ୍ତି ବଲବଲ ହୋଇ ଖାଲି ଅନାଇଥାଏ ସେ ବ୍ରହ୍ମରାକ୍ଷସର କଳା ଖପୁରୀ ପରି ପ୍ରକାଣ୍ଡ ମୁହଁଟାକୁ କହିଲା ବ୍ରହ୍ମରାକ୍ଷସ ଶୁଣୁ ନରିଆ ଶାଳ ବୃକ୍ଷଟାକୁ ନ ହାଣିବାକୁ ତୋତେ ଏତେ କହିଲି ଶୁଣିଲୁ ନାହିଁ ବୃକ୍ଷ ହାଣିଲେ ପରିବେଶ ଧ୍ୱଂସ ହୁଏ ବର୍ଷା ଅଭାବ ପଡ଼େ ଦୁର୍ଭିକ୍ଷ ହୁଏ ତା' ଛଡ଼ା ଏ ଅଞ୍ଚଳ ସଂରକ୍ଷିତ ଜଙ୍ଗଲ ଭାବିଥିଲି ମଣିଷ ଯେତେବେଳେ ସାମାଜିକ ପ୍ରାଣୀ ସମାଜର କ୍ଷତି କରିବା ଭଳି କିଛି ସେ କରିବ ନାହିଁ କିନ୍ତୁ ତୁ ଗୋଟିଏ ଅମଣିଷ ମଣିଷ ସମାଜର ଶତ୍ରୁ କ୍ରୋଧ ଯେମିତି ଟିକିଏ କମି ଆସିଥିଲା ଏହା ଭିତରେ ବ୍ରହ୍ମରାକ୍ଷସର ମୁଁ ଜାଣେ ନରିଆ ମଣିଷ ଗୋଟେ ଏମନ୍ତ ପ୍ରାଣୀ ତା ନିକଟରେ ଯୁକ୍ତି କାମ କରେ ନାହିଁ କାମ କରେ ମାଡ଼ ବ୍ରହ୍ମରାକ୍ଷସ ମୁଖରୁ ମାଡ଼ ଶବ୍ଦଟା ଉଚ୍ଚାରିତ ହୁଅନ୍ତେ ବ୍ୟବସାୟୀ ଓ ଶ୍ରମଜୀବୀ ଦୁହେଁ କହିଉଠିଲେ ଏକ ସଙ୍ଗେ ଆମେମାନେ ମହାପାପୀ ବ୍ରହ୍ମରାକ୍ଷସ ଆମମାନଙ୍କୁ କ୍ଷମା କର ବ୍ରହ୍ମରାକ୍ଷସ ଏହା ମଧ୍ୟରେ ଚକା ମାରି ବସି ସାରିଥିଲା ବ୍ୟବସାୟୀ ପାଖରେ ତା ସ୍ୱର ବି କେମିତି ହୋଇ ଉଠିଥିଲା ଅସ୍ୱାଭାବିକ ଭାବରେ ଶାନ୍ତ ଓ ସହଜ ମୁଁ ଅବଶ୍ୟ ତୁମମାନଙ୍କର କୌଣସି କ୍ଷତି କରିବି ନାହିଁ ରେ ନରିଆ କହିଲା ବ୍ରହ୍ମରାକ୍ଷସ কিন্তু মু নিজ অনুভূতি জাঁ তোপরি ব্যবসায়ী মানুষ চাবুকরে মাড় নদি যা নদিয়া যা বন্ধ হব না বৃক্ষ হা মু মনুষ্য লাগে নিজে লে জে চোরা কাঠ ব্যবসায়ী সংরক্ষিত জঙ্গল মানুষরাত্র মু বোহি ট্রক ট্রক শাড় কাঠ সেতবে শুিছিলি পরেশ ধ্বংস হবার যুক্তি আপন মধ্য জেলে চোরা ব্যবসায়ী ଉତ୍ସାହରେ କହିଉଠିଲା ବ୍ୟବସାୟୀ ସାହସ ପାଇ ବ୍ରହ୍ମରାକ୍ଷସ ନିକଟକୁ ଲାଗି ଆସିଥିଲେ ଶ୍ରମଜୀବୀ ଦୁଇ ଜଣ ହଁ ରେ ନରିଆ ମୁଁ ଥିଲି ଗୋଟେ ଚୋରା କାଠ ବ୍ୟବସାୟୀ ତା ଛଡ଼ା ତୁ ଥିଲୁ ମୋର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ ଆପଣ ସାର୍ ମାତ୍ରାଧିକ ଆନନ୍ଦରେ ନାଚି ଉଠିଲା ନରି ମହାନ୍ତି ସାର୍ ଆପଣ ହଁ ରେ କହିଲା ବ୍ରହ୍ମରାକ୍ଷସ ମୁଁ ସେହି କୁଞ୍ଜ ମହାପାତ୍ର ଦେଶର ପହିଲା ନମ୍ବର ଚୋରା କାଠ ବ୍ୟବସାୟୀ ଦେଶ ବାହାରକୁ ଜାହାଜ ଜାହାଜ କେତେ ମୂଲ୍ୟବାନ କାଠ ପଠାଇଛି କିଏ ତାର ହିସାବ ରଖିଛି ଆଜି ସବୁ ମନେ ପଡ଼ୁଛି ରେ ନରିଆ ମନେ ପଡ଼ୁଛି ସବୁ କଥା କ'ଣ ସବୁ ମୁଁ କରୁଥିଲି ମଣିଷ ଥିଲାବେଳେ ମଧ୍ୟରାତ୍ରରେ ଚୋରା କାଠ ନେଇ ଢାବାମାନଙ୍କରେ କେତେ ଯେ ନ ପିଇଛେ ଆମେ କେତେ ମଉଜ ନ କରିଛେ ମାଇକିନିଆ ଗୁଡ଼ାଙ୍କୁ ଧରି ଛାଡ଼ ସାର୍ ଆପଣ ଜଙ୍ଗଲ ବିଭାଗର ଉପମନ୍ତ୍ରୀ ଥିବାବେଳେ ସେଇଥର ଯେଉଁ ଚନ୍ଦନକାଠ ଗୁଡ଼ାକ ହାଣି ନେଇଥିଲେ ପୁଲିସ୍ ଆଖରେ ଦୌଡ଼ିଦେଇ ଆପଣ ହୋଇଥିଲେ ବାବାଜିବେଶ ମନେ ଅଛି ନା ବ୍ରହ୍ମରାକ୍ଷସ ହେଲେ ସ୍ମୃତିଶକ୍ତି ଆହୁରି ବଢ଼ିଯାଏ ରେ ନରିଆ କହିଲା ବ୍ରହ୍ମରାକ୍ଷସ ତେବେ ଛାଡ଼ କ'ଣ ହେବ ସେ କଥା ସ୍ମରଣ କରି ସାର୍ ଆପଣ ଏବେ କେମିତି ଅଛନ୍ତି ଆପଣ ପଚାରିଲା ନରି ମହାନ୍ତି ଭଲରେ ଅଛି ରେ ନରିଆ କାଠ ଚୋରି କରିବାରେ ଏହି ସଂରକ୍ଷିତ ଜଙ୍ଗଲଟି ମୋର ପ୍ରିୟ ଥିଲା ବୋଲି ଯମଦେବଙ୍କ ଆଦେଶ ଏହି ଜଙ୍ଗଲରେ ହିଁ ମୁଁ ରହିବି ତେବେ ଗୋଟାଏ ସମସ୍ୟା ମୋତେ ବିଚଳିତ କରୁଛି ଆଜିକାଲି ମନୁଷ୍ୟ ଥିଲାବେଳେ ଚୋରା କାଠ ଧରାପଡ଼ିବା ଭୟ ମୋତେ ଯେମିତି ବିଚଳିତ କରୁଥିଲା କି ସମସ୍ୟା ସାର୍ ପଚାରିଲା ନରି ମହାନ୍ତି ମନୁଷ୍ୟ ବ୍ରହ୍ମରାକ୍ଷସର ଦୂରତା ସମ୍ପୂର୍ଣ୍ଣ ହଟିଯାଇଥିଲା ସେତେବେଳକୁ এতে দিন পরে পুঁ মিলিত হয়ে দুই বন্ধু কুঞ্জ মহাপাত্র ব্রহ্মরাক্ষা স্বরূপে ও নরি মহান্তি। কোণী সংরক্ষিত জঙ্গল কাঠ চরি পরে পুঁজি যেমনি আলাপ জমাই কে গোটে ঢাবার দুইটা বোতল ধরি বৃক্ষ মানে হনা হলে মনুষ্য সমাজের ক্ষতি হওয়াটা মোর সমস্যা নুহে নরিয়া, নিয়া মু মনুষ্য না তু কালে বুঝিবু বল মনুষ্য মান ভুক্তি করি তো সহ তোতে বুঝা পরিবেশ সুরক্ষার মহত্ব আউ কি হয়ে এতিয়ে বক বক হৈ নাথাকে তাৰ সৈতে তাক এই দুই হাত ধৰি ফোবাড়ি থাকি শহে মাইল দূৰক ষাডবৃক্ষ লম্বা দুইটা কলা সৰু হাত উপৰক উঠাইলা ব্ৰহ্মৰাক্ষস ভয়েৰে চমকি পাৰিলে নৰি আমজীৱী দোহে কিন্তু যথা সম্ভৱ কোমলস্বৰৰে কয় ব্ৰহ্মৰাক্ষস তো চাগে টিকে আলাপে নৰিয়া যেতিয়াহ'লে পুৰুণা বন্ধুনা পূৰ্ব আকাশটা সেইবোৰ দিশিলা সিন্দুৰ পুৰি लाल आपणको समस्याटा कि सर् कला नरि महान्त कुज्ज महापात्र जंगल विभाग उपमन्त्री ठालाब्ति स्वर आलाप गरी स्वरे मो समस्याटा सामान्य काशी कहिला ब्रह्मराक्षस मनुष्य मनुष्यमा जदि हाणी वृक्षपर वृक्ष पर वृक्ष सफा पकाओ जङ्गल जङ्गल तेह्र आमे ब्रह्मराक्षसे रु के खालि मोप चिन्तित नुहे नरिया चिंतित ठिक समस्त ब्रह्म ब्रह्मराक्षसँग मनुष्य समाज समि एमएलए बा उपमन्त्री एठाइपरि उपसभापति समसभापति समाको नेता दीर्घ निश्वासटाए पकला ब्रह्मराक्षस अकस् झड आसि भ्रमले चमकी पडि नरी महाति ओ श्रमजीवी दुहे दुहेँ यतिक बेला शुला काब्द का हाउडी खाइला परि ठिया पडला ब्रह्म ठिया पडिला ब्रह्म पड्ला ब्रह्मराक्षस सकालगल नरिया खराटा आम पई इलेक्ट्रिक थर ठुलो आउरी भयंकर मु मुहूर्तक रे भयङ्कर म जाँ मुर्त वृक्षरको हनुमन्त परि डिँ महराक्षस शालवृक्ष मूल्य समय ठिया रहिले हतबाक महंती ओ श्रमजीवी दुहे तापरे शून्य ट्रक रे से माने फेरि गले ସଂରକ୍ଷିତ ଜଙ୍ଗଲରୁ ବିନା ଚୋରା ଚୋରା କାଠରେ ଏପରି ଫେରିବାର ଅନୁଭୂତି ଥିଲା ନରି ମହାନ୍ତିଙ୍କ ଜୀବନରେ ପ୍ରଥମ